କାହିଁକି ଏହି ଜଳଧାରା ପରି ନିମ୍ନକୁ ଗତି କରୁଛ? ମାନେ ନିମ୍ନକୁ ଗତି କରୁଛ ମାନେ କ'ଣ? ଅଧୋଗତି ମାନେ କ'ଣ? ତଳକୁ ଗତି କରିବା ବା ନିମ୍ନକୁ ଗତି କରିବା। ତାହେଲେ ତମେ କାହିଁକି ନିମ୍ନକୁ ଗତି କରୁଛ ହେ ବୋଲି ସେ ମାନେ କବି ଆମର ବର୍ଣ୍ଣନା କରିଛନ୍ତି। ଆଉ କ'ଣ ବର୍ଣ୍ଣନା କରିଛନ୍ତି? ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ ପିତୃଗଣ ମାନେ ତୁମ ପୂର୍ବପୁରୁଷ ମାନେ ବା ତମ ବାପା ଜେଜେବାପା ମାନେ, ସେମାନେ ତ ନିଜ ରାଜ୍ୟକୁ ଗୋଟିଏ ପରିବାର ପରି ଦେଖୁଥିଲେ ହେ। ତାହେଲେ ତୁମ୍ଭେ ସେହି ସେମାନଙ୍କର ସନ୍ତାନ ହୋଇ ମଧ୍ୟ କାହିଁକି ଏମିତି ହଉଛ? ଏମିତି ଆଚରଣ କାହିଁ ଦେଖାଉଛ ବା ଏମିତି ବ୍ୟବହାର କାହିଁ ଦେଖାଉଛ ବୋଲି ସେ ଆମର କହିଛନ୍ତି। ବୁଝିଲ ତ ପିଲାମାନେ? ପୁଣି ଆଉ ଥରେ କ'ଣ କହିଛନ୍ତି ନା, କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜ ପାରା। ପିଲାମାନେ, ବାଜର ଅର୍ଥ ହେଉଛି ସଞ୍ଚାଣ, ସଞ୍ଚାଣ ପକ୍ଷୀ ହେଲା ତ। କ'ଣ କହିଛନ୍ତି? କାହିଁ ଗଲା ସେହି ପ୍ରାଚୀନ ସୁଧାରା। ପ୍ରାଚୀନ ସୁଧାରା ମାନେ କ'ଣ ହେ? ଉତ୍ତମ ପ୍ରଥା। ଉତ୍ତମ ପ୍ରଥା ମାନେ ଏଇଠି କ'ଣ ବୁଝାଉଛି? ଉତ୍ତମ ପ୍ରଥା ମାନେ ଯେଉଁ ପୂର୍ବପୁରୁଷ ମାନଙ୍କର ବା ଯେଉଁ ସେ ଯେଉଁ ରାଜା ଓ ଜମିଦାର ମାନଙ୍କର ଯେଉଁ ଦରବାରରେ ଉପସ୍ଥିତ ଥିଲେ, ରାଜା ଓ ଜମିଦାର ମାନଙ୍କର ପୂର୍ବପୁରୁଷକୁ ବୁଝାଉଛି, ସେମାନଙ୍କର ପ୍ରାଚୀନ ସୁଧାରାକୁ ବୁଝାଉଛି। ମାନେ ଯେମିତିକି ସେମାନେ କ'ଣ ନିଜ ରାଜ୍ୟକୁ ଗୋଟିଏ ପରିବାର ପରି ଦେଖୁଥିଲେ ବା ପ୍ରଜାମାନଙ୍କୁ ନିଜର ସନ୍ତାନ ଭାବରେ ଦେଖୁଥିଲେ। ତାହେଲେ ସେହି ଯେଉଁ ଉତ୍ତମ ପ୍ରଥା ଥିଲା, ସେଇ ଉତ୍ତମ ପ୍ରଥା ଆଜି କାହିଁ ଗଲା ବୋଲି କବି ଏଠାରେ କହିଛନ୍ତି। ପୁଣି ଆଉଥରେ କହିଛନ୍ତି, ରାଜା ପ୍ରଜା ଏବେ ହେଲେ ବାଜ ପାରା। ରାଜା ଓ ପ୍ରଜାଙ୍କ ସମ୍ପର୍କ ଏବେ କ'ଣ ହେଇଗଲା ହେ? ବାଜ ଆଉ ପାରାର ସମ୍ପର୍କ ହେଇଗଲା। ମାନେ ଛଞ୍ଚାଣ, ସଞ୍ଚାଣ ଆଉ ପାରାର ସମ୍ପର୍କ ହେଇଗଲା। ସଞ୍ଚାଣ ପକ୍ଷୀ ଯେମିତି ପାରାକୁ ଆକ୍ରମଣ କରି ତାକୁ ମାରି ଦେଇଥାଏ, ସେହିପରି ସମ୍ପର୍କ ହେଇଗଲା। ଏଇଟା କାହିଁକି କୁହାଯାଇଛି? କାହିଁକି ନା ଯେଉଁ ଦରବାରରେ ଉପସ୍ଥିତ ଥିବା ରାଜା ଓ ଜମିଦାର ମାନେ, ସେମାନେ କ'ଣ କରୁଥିଲେ ନା ନିଜର ପ୍ରଜାମାନଙ୍କୁ ଶୋଷଣ କରୁଥିଲେ, ମାନେ ମାରପିଟ କରିକି ସେମାନଙ୍କ ଠାରୁ ଶୋଷଣ କରାଯାଉଥିଲା। ସେଥିପାଇଁ ବୋଲି ଏଇଟା ଆମର ଏଠି କୁହାଯାଇଛି। ପୁଣି କ'ଣ କୁହାଯାଇଛି? କାଢ଼ି ନେଲା ରାଜା ଭୋଗ ଅଭିଳାଷ, ପ୍ରଜାମୁଖ ତାଙ୍କ ଶ୍ରମାର୍ଜିତ ଗ୍ରାସ। କାଢ଼ି ନେଲେ କୋଉମାନେ? ରାଜା ଓ ଜମିଦାର ମାନେ। ସେମାନେ କ'ଣ କଲେ? ନିଜ ଭୋଗ ଆଉ ଅଭିଳାଷ ପାଇଁ ବୋଲି ଶ୍ରମାର୍ଜିତ ଗ୍ରସ, ମାନେ ପ୍ରଜାମାନଙ୍କର ଯେଉଁ ପରିଶ୍ରମ କରିକି, ଶ୍ରମାର୍ଜିତ ମାନେ କ'ଣ? ପରିଶ୍ରମ କରିକି ଯେଉଁ ସେମାନେ ଖାଦ୍ୟ ବା ଧନ ଅର୍ଜନ କରିଥିବେ, ତାକୁ କ'ଣ କରୁଛନ୍ତି ନା ନିଜର ଭୋଗ ଅଭିଳାଷ ପାଇଁ ବୋଲି ଶୋଷଣ କରିଛନ୍ତି ସେହି ପ୍ରଜାମାନଙ୍କ ଠାରୁ ହିଁ। ପୁଣି ଆଉ ଥରେ କ'ଣ କହିଛନ୍ତି? ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତୁମାନେ ହେଉଛ ଦେଶୀ, କାହିଁକି ନା ତମେ ଉତ୍କଳର ରାଜା ନା କି ତମେ ବାହାର ଦେଶର ରାଜା। ତ ତମେ ଦେଶୀ ଲୋକ, ତମେ କାହିଁକି ସେହି ବିଦେଶୀମାନଙ୍କ ସର୍ବଶୋଷୀ ନୀତିକି ଆପଣଉଛ? ପୁଣି ଆଉ ଥରେ କହିଛନ୍ତି, ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲା ତାଙ୍କୁ ଭୀତ। ବାତ୍ସଲ୍ୟ ମାନେ, ବାତ୍ସଲ୍ୟ ମାନେ କ'ଣରେ? ଯେଉଁ ପିତା ଆଉ ସନ୍ତାନ ପାଖରେ ଯେଉଁ ଭଲ ପାଇବା ଥାଏ, ତାକୁ ଆମେ ବାତ୍ସଲ୍ୟ ରସ ବୋଲି କହୁ ନା ନାଇଁ ରେ? ତ ସେହି ସ୍ନେହରେ ତମେ ପ୍ରଜାମାନଙ୍କ ଚିତ୍ତ ମାନେ ମନକୁ କାହିଁ ବାନ୍ଧିଲ ନାହିଁ? ଓଲଟା ତମେ କ'ଣ କରିଛ ନା ବିଦେଶୀ ସଙ୍ଗିନେ, ମାନେ ବନ୍ଧୁକ ମୁନରେ ପ୍ରଜାମାନଙ୍କୁ ତମେ କ'ଣ କରିଛ? ଭୟଭୀତ କରିଛ। ଭୟଭୀତ କଲେ କେଉଁ ପ୍ରଜା ତମକୁ ପ୍ରଶଂସା କରିବେ ହେ? ସେ ବିଷୟରେ ଏଠି ବର୍ଣ୍ଣନା କରିଛନ୍ତି। ଧନ୍ୟବାଦ ପିଲାମାନେ। ଆମର ଏହି କ୍ଲାସ୍ଟିକୁ ଆଜି ଆମେ ଏଇଠି ସମାପ୍ତ କରିବା। ପୁଣି ଆଉ ଥରେ ଅନ୍ୟ ଗୋଟିଏ କ୍ଲାସ୍ରେ ଏହି କବିତାକୁ ହିଁ ପୁଣି ଥରେ ଆମେ ଆଲୋଚନା କରିବା। ରହୁଛି ପିଲାମାନେ, ବିଦାୟ।